ଆସନ୍ତୁ, ମୁଁ ଆଜି କେମିତି ମନ୍ଦାର ଫୁଲ ଗଛ ଲଗାଉଛି ଦେଖେଇବି। ପ୍ରଥମେ ମୁଁ କୋଦାଳ ସାହାଯ୍ୟରେ ମାଟିଟାକୁ ଭଲ ଭାବରେ ତାଡ଼ି ନେଲି। ତାପରେ ଆମ ଗାଈ ଗୋବରରୁ କିଛି ଖତ ହେଇଥିଲା, ଖତଟାକୁ ଆଣିକି ମୁଁ ମାଟି ସହିତ ଭଲ ଭାବରେ ମିଶାଇ ନେଲି। କୋଦାଳ ସାହାଯ୍ୟରେ ମିଶାଇ ନେଲି, ତାକୁ ଭଲ କରି ମିଶାଇ ନେଲି। ତାପରେ ମୁଁ ମାର୍କେଟରୁ ଗଛଟାକୁ କିଣିକି ଆଣିଥିଲି। ଏଇ ଫୁଲ ଗଛଟା, ସେଇ ଫୁଲ ଗଛଟା ତଳେ ପ୍ଲାଷ୍ଟିକ୍ ଦିଆଥିଲା। ପ୍ଲାଷ୍ଟିକ୍ଟାକୁ ମୁଁ ଛିଣ୍ଡେଇ ଆସ୍ତେ ଆସ୍ତେ କରି ଛିଣ୍ଡୁ ନଥିଲା, ବହୁତ କଷ୍ଟରେ ବାକି ଛିଣ୍ଡେଇଛି। ଜରିଟାକୁ ବହୁତ କଷ୍ଟରେ ଛଡ଼େଇଛି। ତା ତଳେ ମାଟି ଦିଆଥିଲା, ମାଟିଟାକୁ ବି ଆସ୍ତେ ଆସ୍ତେ ମାଟିଟା ଖସେଇ ଦେଲି। ଚେରଟା ଛିଣ୍ଡେଇବେନି, ଖାଲି ମାଟିଟାକୁ ଖସେଇଲି। ଚେରଟା ଛିଣ୍ଡେ ଗଛଟା ମରିଯିବ। ମାଟିଟା ଖସେଇ ଦେଲି, ଟିକେ ମାଟି ରଖିଲି। ତାପରେ ତାକୁ ଭଲ କରି ଟିକେ ଗାତ କରିଦେଲି। ଗାତ କରିସାରିଲା ପରେ ତାକୁ ଟିକେ ପୋତିଦେଲି। ତାପରେ ତା ମୂଳଟାକୁ ଭଲ କରି ଜାକିକି, ସେ ଯେଉଁ ମାଟି ଆଉ ଗୋବର ଖତକୁ ନେଇଥିଲି, ତାକୁ ଭଲ ଭାବରେ ଜାକିଦେଲି। ଦେଖୁଛନ୍ତି ମୋ ଗଛଟା କେମିତି ଲାଗୁଛି, ଦେଖନ୍ତୁ। ତାପରେ ଯେମିତି ମଣିଷ ନିଶ୍ୱାସ ବିନା ବଞ୍ଚିପାରେନି, ସେମିତି ଗୋଟେ ଗଛ ପାଣି ବିନା ବଞ୍ଚିପାରେନି। ମୁଁ ସେଇଥିପାଇଁ ତା ପାଖରେ ମୁଁ ପାଣି ଦେଇଦେଲି। ତାପରେ ମୋର ଗଛ ଲଗାଇବା କାମ ସରିଲା। ଫୁଲ ଫୁଟିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆପଣମାନଙ୍କୁ ମୋ କଥାବାର୍ତ୍ତା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି କିଛି ଭୁଲ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।